मुनाई एबे तो आपण देखिथिबे न्यूज रे चलची आपण को स्टार जो गहित माइकिना आ से जो जुओ पई जो बाडिया पिटा चुटी गुमागुमी जो हेइचंती आपण केमि देखुछंती ଭଲ ଲାଗିଲା ଦେଖିକି ଆକ୍ଚୁଆଲି। ନାଇଁ ଏଇ ଜିନିଷଟା ଆକ୍ଚୁଆଲି ଆଗରୁ ହବାର ଥିଲା। ଯାହା ହଉ ବହୁତ କଷ୍ଟମଷ୍ଟେ ଏବେ ହେଇଛି। ଆଉ କ'ଣ କହିବି, ଆଉ ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି ଫିଲ୍ମର ଅବସ୍ଥା, ଗୋଟେ କଥା ଚିନ୍ତା କରନ୍ତୁ ଆପଣମାନେ, ମୋର ବୟସ କେତେ 50-55 ହେବ, ତଥାପି ମୋତେ ହିରୋ ରୋଲ୍ ଦିଆହେଉଛି କି ନାହିଁ। କିନ୍ତୁ ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ବୁଢ଼ା ହେଲିଣି, ମୋତେ ବାପା ବୟସର ରୋଲ୍ ଦେବା କଥା, କିନ୍ତୁ ମୋର ବି ଟିକେ ରହୁଛି। ଆଉ କ'ଣ କହିବା, ଜାଣିଛନ୍ତି ତ ସେ କଥାଟା। ଆଉ ବାବୁ କଥା କ'ଣ କହିବା, ସେ ପିଲାଟା ଆକ୍ଚୁଆଲି ଫସିଗଲା, ଜାଣିପାରିଲାନି ଛୋଟ ଛୁଆଟା। ମୁଁ ଆଉ କ'ଣ ଅଧିକାଟା କହିବି, ମୁନା ଭାଇ ତ ସବୁ କଥା କହିଲେ, ଆପଣମାନେ ଜାଣିଲେ। ବାବୁ ଯେଉଁ କାମଟା କଲା ସେଇଟା ଭୁଲ କାମ। ତଥାପି ଯେହେତୁ ଆମେ ଟିକେ ୟଙ୍ଗ ଅଛୁ, ଝିଅଙ୍କ ପ୍ରତି ଆମର ଟିକେ ନାଳୁଆମି ରହୁଛି, ଆଉ କଣ୍ଟ୍ରୋଲ୍ କରିପାରୁନୁ। ଆଉ କ'ଣ କହିବି, ମୁଁ ଆଉ କିଛି ଭାବି ପାରୁନି। ଦୟାକରି ବାବୁଟିକୁ କ୍ଷମା କରି ଦିଆଯାଉ। ଆପଣ ଓଡ଼ିଆ ମାମଲା ଫିଲ୍ମ ଗୋଟେ କ'ଣ କହିବେ, ସେ ତ ଆପଣଙ୍କର ବିରୋଧ ଦଳର ସଦସ୍ୟ। ନାଇଁ, ସେ କଥା ନୁହେଁ। ଗୋଟେ କଥା ହେଉଛି କ'ଣ, ବାବୁ ଯେଉଁ କାମଟା କଲା ଆକ୍ଚୁଆଲି ଠିକ୍ କଲାନି। କିନ୍ତୁ ସେ କାମଟା କରିପାରିଲାନି। ସିଏ ଯଦି ହୋଟେଲକୁ ନ ଯାଇକି ଖୋଲା ପଡ଼ିଆକୁ ପଳେଇଥାନ୍ତା, ତାହେଲେ ଭାବୁଛି ଠିକ୍ ହେଇଥାନ୍ତା। କାରଣ ହୋଟେଲକୁ ଗଲେ ଆମର ଭୁଲଟା କ'ଣ ହେବ, ପ୍ରଥମେ ତ CCTV ସେଠି ଲାଗିଥିବ, ଆମର କାରନାମା ସବୁ ଧରା ପଡ଼ିଯିବ। ଆଉ ସେଇଟା କହିବାକୁ ଚାହୁଁଛି। ଆଉ ଭାଇ ଆଜି ସକାଳୁ ପୁରା ହସୁଛନ୍ତି ବାବୁସାନ କେସ୍ ଶୁଣିଲା ପରଠାରୁ, କ'ଣ ଟିକେ କହିବେ, ଟିକେ କୁହନ୍ତୁ ଟିକେ କିଛି। ନାଇଁ, ଆକ୍ଚୁଆଲି ମୁଁ ହସୁଛି ଏଇଥିପାଇଁ, କିଛି ଦିନ ତଳେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା ବର୍ଷା ଆଉ ମୋତେ ନେଇ। ବହୁତ ଲୋକ କମେଣ୍ଟ ମାରୁଥିଲେ, ଭିଡ଼ିଓ ମଧ୍ୟ ତିଆରି କରୁଥିଲେ। ତ ବର୍ତ୍ତମାନ ସେଇ ଜିନିଷଟା ପୁଣି ଷ୍ଟାର୍ଟ ହେଇଗଲା। ତ ଏଠି ମୁଁ କହିବି, ଆମେ ସମସ୍ତେ ଏଠି ସମାନ ହେଇଗଲେ। ଆଉ କେହି କାହାରିକୁ ଆଙ୍ଗୁଠି ଦେଖେଇକି କହିପାରିବେନି କି ତୁ ଏଇଆ ମୁଁ ଏଇଆ। ଏଠି ଆମେ ସମସ୍ତେ ନାଳୁଆ ଗୋଟେ ଗୋଟେ। ଆଉ थैंक यू। ଆପଣ ତ ଜଜମେଣ୍ଟ ଦେବାର ଅଭ୍ୟାସ ଅଛି, କ'ଣ କହିବେ ଏ ଘଟଣାକୁ ନେଇକି। ନାଇଁ, ମୁଁ ଫାଷ୍ଟ ଗୋଟେ ପ୍ରଶ୍ନ ପଚାରିବି ଆପଣମାନଙ୍କୁ, ସେଇଟା ହେଲା ଚକୁଳି ପିଠାରେ କେତେଟା କଣା। ତ ଏଇ ପ୍ରଶ୍ନକୁ ନେଇକି ତ ମୁଁ ଭାଇରାଲ୍ ହେଇଥିଲି। ଆଉ ବର୍ତ୍ତମାନ ବାବୁ ଭାଇରାଲ୍ ହେଇଛି ପ୍ରକୃତିକୁ ନେଇ। ଆକ୍ଚୁଆଲି ସିଏ ଆମଠୁ ବହୁତ ସାନ, ଆଉ ସିଏ ଯେଉଁ କାମଟା କରିଛି ତା ହିସାବରେ କରିଛି, ତା ବୟସ ଅନୁସାରେ କରିଛି, ପାଗକୁ ନେଇକି କରିଛି। ମୁଁ ହେଇଥିଲେ ତ କେବେଠୁ କରିଥାନ୍ତି। ଆଉ ପ୍ରକୃତରେ ଏଠି କେହି ନାଳୁଆ ନୁହଁ, ମୁଁ ହେଉଛି ଗୋଟେ ବଡ଼ ନାଳୁଆ।